ଭାରତବର୍ଷ ଧର୍ମର ସ୍ଥାନ। ଏଠାରେ ଧର୍ମର ନୌକାକୁ ସ୍ଥିର କରିବା ପାଇଁ ଚାରି ଦିଗରେ ଚାରୋଟି ଧାମ ପ୍ରତିଷ୍ଠା କରାଯାଇଛି। ପୂର୍ବରେ ଶ୍ରୀ ଜଗନ୍ନାଥ ଧାମ, ପଶ୍ଚିମରେ ଦ୍ୱାରକା ଧାମ, ଉତ୍ତରରେ ବଦ୍ରୀଧାମ, ଦକ୍ଷିଣରେ ରାମେଶ୍ୱର ଧାମ। କୁହାଯାଏ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶୟନ କରନ୍ତି ଦକ୍ଷିଣରେ ମହାପ୍ରଭୁଙ୍କ ରାମେଶ୍ୱର ଧାମରେ। ଦକ୍ଷିଣ ଭାରତରେ ଅନେକ ମୂର୍ତ୍ତି ଆମେ ଦେଖିବା ଶୟନ ଅବସ୍ଥାରେ ଅଛନ୍ତି, ଏବଂ ସେହି ଯେଉଁ ମନ୍ଦିରମାନଙ୍କରେ ଶୟନ କରିଛନ୍ତି ଠାକୁର, ଯେତେବେଳେ ଆମେ ତାଙ୍କୁ ଦର୍ଶନ କରିବାକୁ ଯିବା ସେତେବେଳେ ସମସ୍ତେ କହିବେ ପାଟି ବନ୍ଦ କରିଥାଅ, ମାନେ ନିରବତାର ସହିତ ମହାପ୍ରଭୁ ସେଠି ଶୟନ କରନ୍ତି। ଆଉ ମହାପ୍ରଭୁ ସ୍ନାନ କେଉଁଠି କରନ୍ତି? ବଦ୍ରୀଧାମରେ ସ୍ନାନ କରନ୍ତି। ବଦ୍ରୀଧାମରେ ଯେଉଁ ଥଣ୍ଡା ପାଣି, ସେ ଥଣ୍ଡା ପାଣିରେ ମହାପ୍ରଭୁ ସ୍ନାନ କରନ୍ତି। ଆଉ ଦକ୍ଷିଣରେ ରାମେଶ୍ୱରରେ ଶୟନ କରନ୍ତି। ଖିଲିଖିଲି ପବନ ବହୁଥାଏ, ଆପଣ ଦେଖିବେ ସେଠି ଭାରତ ମହାସାଗର, ସେଠାରେ ଆରବ ସାଗର ଏବଂ ବଙ୍ଗୋପସାଗର, ସବୁର ମିଳନ ସ୍ଥଳ ହେଉଛି ରାମେଶ୍ୱର ଧାମ। ତେଣୁ ଖିଲିଖିଲି ପବନରେ ମହାପ୍ରଭୁ ଶୟନ କରନ୍ତି ଏବଂ ସ୍ନାନ କରନ୍ତି ବଦ୍ରୀଧାମରେ। ଏବଂ ପଶ୍ଚିମରେ ଅଛି ଯେଉଁ ଦ୍ୱାରକା ଧାମ, ସେ ଦ୍ୱାରକା ଧାମରେ ମହାପ୍ରଭୁ ବେଶ ହୁଅନ୍ତି। ଯେତେବେଳେ ଦ୍ୱାରକାନାଥଙ୍କୁ ଆମେ ଦର୍ଶନ କରିବାକୁ ଯିବା, ଦେଖିବ ବହୁତ ଭାବରେ ସେ ବେଶରେ ବିଭୂଷିତ ହୋଇଥାନ୍ତି। ଫୁଲ ତାଙ୍କ ପାଖକୁ ଯିବ, କିନ୍ତୁ ଟିକେ ଛୁଆଁକରି ତାକୁ ସେ ରଖିଦେବେ, କାରଣ କାଳେ ତାଙ୍କ ପୋଷାକରେ ଫୁଲର ଛିଟା କିଛି ପଡ଼ି ଲାଗିଯିବ, ସେଥିପାଇଁ ଫୁଲ ତୁଳସୀ ଲାଗିକି ହେଇକରି ଅନ୍ୟତ୍ର ଥୁଆ ହେବ। ତେଣୁ ସିଏ ହେଉଛନ୍ତି ସେଠି ବସ୍ତ୍ର ପରିଧାନ କରନ୍ତି। ଏଇ ଯେଉଁ ପୁରୀ ଧାମ, ଇଏ ହେଉଛି ଖାଇବାର ଧାମ। ମହାପ୍ରଭୁ ଏଠି ଭୋଜନ କରନ୍ତି। ଜଗନ୍ନଂ ପାଚ ଏତେ ଲକ୍ଷ୍ମୀ ହିଁ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ। ଏଠାରେ ଲକ୍ଷ୍ମୀ ପାଚନ କରନ୍ତି, ଜନାର୍ଦ୍ଦନ ଜଗନ୍ନାଥ ମହାପ୍ରଭୁ ଭୋଜନ କରନ୍ତି। ଭୋଜନ କରିସାରିବା ପରେ ଏଠାରେ ଲକ୍ଷ ଲକ୍ଷ ଭକ୍ତ ସେହି ମହାପ୍ରସାଦକୁ ସେମାନେ ପାଇଥାନ୍ତି। ପୃଥିବୀରେ ଏଭଳି କୌଣସି ଭୋଜନାଳୟ ନାହିଁ ଯାହାକି ଆନନ୍ଦ ବଜାର ତୁଲ୍ୟ ହୋଇଯିବ। ଆନନ୍ଦ ବଜାରକୁ ଯେତେ ସଂଖ୍ୟକ ଲୋକ ଆସିବେ ସେମାନେ ଆନନ୍ଦରେ ଏଇଠି ଡାଲି, ମହାପ୍ରସାଦ, ଡାଲମା, ବେସର, ଶାଗ, ଖେଚେଡ଼ି ଇତ୍ୟାଦି ସବୁ ଆନନ୍ଦରେ ଖାଉଥିବେ। ଖାଇଲେ ବୋହିଲେ ସରୁନଥିବ। ବର୍ତ୍ତମାନ 100 ଲୋକ ଆସି ପହଞ୍ଚିଲେ, ତାଙ୍କ ପାଇଁ ଅନ୍ନ ଅଛି, ଏଠି ଡାଲମା ଅଛି, ବେସର ଅଛି। ଯଦି କୌଣସି ଦିନ ଲକ୍ଷେ ଲୋକ ମଧ୍ୟ ଆସିଯାଆନ୍ତି, ସମସ୍ତେ ମଧ୍ୟ ଏଠାରେ ସନ୍ତୁଷ୍ଟ ହୋଇକରି ଯାଉଛନ୍ତି। କିଏ କେବେ କହୁନି ମୁଁ ଆଜି ଖାଇବାକୁ ପାଇଲି ନାହିଁ ବୋଲିକିରି, କାହିଁକି ନା ଏ ହେଉଛି ମହାପ୍ରଭୁଙ୍କର ଭୋଜନର ସ୍ଥାନ। ଏଠି ମହାପ୍ରଭୁ ନିଜେ ଭୋଜନ କରନ୍ତି ଏବଂ ତାଙ୍କର ଯେଉଁ ଭୋକ୍ତା ହେବ ଶେଷ ଶ୍ରୀ ମହାପ୍ରସାଦ, ତାଙ୍କୁ ଅନ୍ୟମାନେ ମଧ୍ୟ ଆନନ୍ଦରେ ଖାଇଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର, ଇଏ ହେଉଛି ଗୋଟିଏ ଧାମ। ଏଇ ଧାମକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ ମଧ୍ୟ ଆସିଥିଲେ, ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଥିଲେ। ଜଗତଗୁରୁ ରାମାନୁଜାଚାର୍ଯ୍ୟ ସିଏ ମଧ୍ୟ ଏଠିକୁ ଆସିଛନ୍ତି, ସିଏ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି। ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟ ସିଏ ମଧ୍ୟ ଏ କ୍ଷେତ୍ରକୁ ଆସିଛନ୍ତି ଏବଂ ଏହି କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି। ଏବଂ ଜଗତଗୁରୁ ବଲ୍ଲଭାଚାର୍ଯ୍ୟ ସିଏ ମଧ୍ୟ ଏ ସ୍ଥାନକୁ ଆସିକରି ଏହି ସ୍ଥାନରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇକରି ସିଏ ଭଜନ କୀର୍ତ୍ତନରେ ନିଜର ସମୟକୁ ଅତିବାହିତ କରିଦେଇଛନ୍ତି। ଯେମିତି ଗୁରୁ ନାନକ, କବୀର ଏବଂ ଶ୍ରୀ ଚୈତନ୍ୟଙ୍କ ପର୍ଯ୍ୟନ୍ତ କେତେ କେତେ ସାଧୁ ସନ୍ଥ ସମସ୍ତେ ଏହି ଧାମକୁ ଆସିଛନ୍ତି, ଏହି ଧାମର ବାଲିରେ ଗଢ଼ିଛନ୍ତି, ଧାମର ମାଟିକୁ ନେଇ ମସ୍ତକରେ ଲଗେଇଛନ୍ତି। ଏହି ଧାମେଶ୍ୱର ଶ୍ରୀ ଜଗନ୍ନାଥଙ୍କ ପାଖରେ ସେମାନେ ନିଜକୁ ଆତ୍ମସମର୍ପଣ କରି ନିଜର ଜୀବନକୁ ଧନ୍ୟ କରିଛନ୍ତି। ସେଥିପାଇଁ କେବଳ ମହାପୁରୁଷମାନେ ଆସିନାହାନ୍ତି, ସାରା ବିଶ୍ୱର କୋଣ ଅନୁକୋଣରୁ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଧାମକୁ ଆସୁଛନ୍ତି ଏବଂ ଧାମେଶ୍ୱର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଭାଇ ଭଉଣୀକୁ ସାଙ୍ଗରେ ଧରି ଏହି କ୍ଷେତ୍ରରେ ବିରାଜମାନ କରୁଛନ୍ତି। ଏଠାରେ ଯେଉଁ ଦେଉଳ, ଏ ଦେଉଳର ନାମ ହେଉଛି ବଡ଼ ଦେଉଳ। ଏଠାରେ ଯେଉଁ ପଣ୍ଡା କାମ କରୁଛନ୍ତି ମହାପ୍ରଭୁଙ୍କର, ସେମାନେ ହେଉଛନ୍ତି ବଡ଼ ପଣ୍ଡା। ଯେଉଁ ଦାଣ୍ଡରେ ମହାପ୍ରଭୁ ଯାଉଛନ୍ତି ରଥରେ, ସେଇ ଦାଣ୍ଡର ନାମ ହେଉଛି ବଡ଼ ଦାଣ୍ଡ। ଯେଉଁ ପ୍ରସାଦ ଲୋକମାନେ ଖାଉଛନ୍ତି ଏଠାରେ, ସେ ପ୍ରସାଦର ନାମ ହେଉଛି ମହାପ୍ରସାଦ। ଏଇ ଯେଉଁ ଧାମ, ଏଇ ଧାମକୁ ଲାଗିଛି ଯେଉଁ
ସମୁଦ୍ର ଏ ସାଧାରଣ ସମୁଦ୍ର ନୁହେଁ, ଏ ସମୁଦ୍ରର ନାମ ହେଉଛି ମହୋଦଧି। ତେଣୁ ଏଠାରେ ମହୋଦଧି ବୋଲି ତାକୁ କୁହାଯାଏ। ଏବଂ ଏଇ ଯେଉଁ ବାଲି, ସବୁ ଜାଗାରେ ବାଲି ଅଛି, ଏଠି ବି ସେଇ ବାଲି, କିନ୍ତୁ ଏ ବାଲିର ନାଁ ହେଉଛି ଶରଧା ବାଲି। ଶରଧା ବାଲିରେ ପାଦ ଟିକିଏ ଦେଇ, ଶରଧା ବାଲିରୁ ଟିକିଏ ନେଇକରି ମସ୍ତକରେ ଲଗେଇଦେଲେ ମଣିଷ ଜୀବନ ଧନ୍ୟ ହୋଇଯିବ। ଏଠି କ'ଣ ଖାଲି ଜଗନ୍ନାଥ ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି, ଏଠି ବଡ଼ ଠାକୁର ଅଛନ୍ତି, ବଳ ସୁଭଦ୍ରା ଅଛନ୍ତି, ସୁଦର୍ଶନ ଅଛନ୍ତି, ଏଠି ରାମ ଅଛନ୍ତି, ଏଠି କୃଷ୍ଣ ଅଛନ୍ତି, ଏଠି ଶିବ ଅଛନ୍ତି, ଏଠି ଦୁର୍ଗା ଅଛନ୍ତି, ଏଠି ଗଣେଶ ଅଛନ୍ତି, କେଉଁ ଦେବତା ଏଠି ନାହାନ୍ତି। ସକଳ ଦେବତା ଏହି ସ୍ଥାନରେ ବାସ କରୁଛନ୍ତି। ଏବଂ ସ୍ୱୟଂ ବିଭୀଷଣ ମହାରାଜ ସିଏ ମଧ୍ୟ ଏ ସ୍ଥାନକୁ ଆସିଛନ୍ତି, ସ୍ୱୟଂ ଇନ୍ଦ୍ର ମଧ୍ୟ ଏ ସ୍ଥାନକୁ ଆସନ୍ତି। ଦେବଗଣମାନଙ୍କ ପାଇଁ ଗୋଟିଏ ରାସ୍ତା ଅଛି, ସେ ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ହେଉଛି ଦେବଯାନ, ସେଇଥିରେ ଦେବତାମାନେ ସେଇ ମାର୍ଗ ଦେଇକରି ଆସିକରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଏ କ୍ଷେତ୍ର ଭଳି କ୍ଷେତ୍ର ବାସ୍ତବିକ ନାହିଁ, ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି, ମୂଳାୟତନମେତଦ୍ଧି ସୃଷ୍ଟି ପାଳନ ସଂଗୃତେ ହେ ଅତ୍ରାବତୀର୍ଯ୍ୟ ଭଗବାନ ପ୍ରୟାତ୍ୟନ୍ୟତ୍ର କାର୍ଯ୍ୟତଃ। ଅର୍ଥାତ୍ ଇଏ ହେଉଛି ମହାପ୍ରଭୁ, ଯିଏ ସୃଷ୍ଟିକର୍ତ୍ତା, ଯିଏ ପାଳନକର୍ତ୍ତା, ଯିଏ ସଂହାରକର୍ତ୍ତା, ପରମବ୍ରହ୍ମ ପରମାତ୍ମାଙ୍କର ଇଏ ହେଉଛି ମୂଳ ଅଧିଷ୍ଠାନ, ଏଇଠୁ ସେ ରହନ୍ତି। ଏବଂ ଯେତେବେଳେ ଦରକାର ପଡ଼େ, କେତେବେଳେ ରାମ ରୂପରେ ଯାଇ ଅଯୋଧ୍ୟାରେ ଜନ୍ମ ହୁଅନ୍ତି, ସୃଷ୍ଟିକି ପାଳନ କରନ୍ତି, ପୁଣି ଫେରି ଆସନ୍ତି ଏଠିକି। ଅତ୍ରାବତୀର୍ଯ୍ୟ ଭଗବାନ ପ୍ରୟାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟ କୃତ୍ୟଂ ଅତ୍ରୈବ ପୁନରତ୍ରୈବ ତିଷ୍ଠନ୍ତି, କାମ ସାରିକିରି ପୁଣି ଆସିକିରି ଏଠି ରହନ୍ତି। ତେଣୁ ଇଏ ହେଉଛି ଦଶାବତାର କ୍ଷେତ୍ର, ସବୁ ଅବତାରମାନେ ଏଇଠି ଜନ୍ମ ନିଅନ୍ତି, ପୁଣି ଏଇଠି ଆସିକିରି ମିଶନ୍ତି। ତେଣୁ ଏ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚୌବର୍ଣ୍ଣେ ଚୌବର୍ଗ ଦେବାକୁ ସମର୍ଥ। କାରଣ ଇଏ ହେଉଛି ଗୋଟେ ଯେଉଁ ସ୍ଥାନ, ଇଏ ହେଉଛି କମ୍ବୁ କଟକ। କମ୍ବୁ କଟକ ମାନେ ଶଙ୍ଖ କ୍ଷେତ୍ର। ଏ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଆଉ ତାଙ୍କର କାମ କ'ଣ? ଚୌବର୍ଣ୍ଣେ ଚୌବର୍ଗ, ଚୌବର୍ଣ୍ଣ ମାନେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଯେଉଁ ଚାରିବର୍ଣ୍ଣ, ସେମାନଙ୍କୁ ଚୌବର୍ଗ ଅର୍ଥାତ୍ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିବା ପାଇଁ ସମର୍ଥ। ଯିଏ ତାଙ୍କୁ ଆରାଧନା କରିବ, ପ୍ରଭୁ ତାର ଦୁଃଖ ନିଶ୍ଚିତ ମୋଚନ କରିବେ। ତେଣୁ ଭକ୍ତଙ୍କ ସହିତ ମିଳନ ହେବାର ଇଏ ଗୋଟିଏ ଉପଯୁକ୍ତ ସ୍ଥଳ। ଏଠି ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଲୀଳା ଖେଳା ଚାଲିଛି, ତାକୁ ଦେଖି ସ୍ୱର୍ଗର ଦେବତାମାନେ ମଧ୍ୟ ଇଚ୍ଛା କରନ୍ତି, କେଉଁ କେଉଁ ରୂପରେ ଆମେ ଯାଇ ସେ କ୍ଷେତ୍ରରେ ଟିକିଏ ପହଞ୍ଚିଯିବା, ମହାପ୍ରସାଦ ଟିକିଏ ତୁଣ୍ଡରେ ଲଗେଇଦେବା। ଏତେ ଜାଗାରେ ଖାଦ୍ୟ ପଦାର୍ଥ ଅଛି, କିନ୍ତୁ ଆପଣ ଥରେ ପରୀକ୍ଷା କରି ଦେଖିଲେ ଏଠାରେ ଯେଉଁ ମହାପ୍ରସାଦ ତୁଣ୍ଡରେ ଲାଗୁଛି କେତେ ସୁସ୍ୱାଦୁ, ଖାଲି ସେତିକି ନୁହଁ, କୈବଲ୍ୟ କଣିକାରେ ମୁକ୍ତି, ଗୋଟିଏ କୈବଲ୍ୟର କଣିକା ମଣିଷ ଯଦି ଏ କ୍ଷେତ୍ରରେ ରହିକରି ପାଇଦେବ, ସେ ମୁକ୍ତି ଲାଭ କରିବ। ତେଣୁ ଏ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ, ୟାକୁ କେହି ବର୍ଣ୍ଣନା କରିପାରି ନାହାନ୍ତି। ସେଥିପାଇଁ କପିଳ ସଂହିତାରେ କୁହାଯାଇଛି, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏଠାରେ ସବୁ ଦେବତାମାନଙ୍କ ଭିତରେ ରାଜା, ରାଜାଧିରାଜ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ଏବଂ ଏହି କ୍ଷେତ୍ର ହେଉଛି, ଏହି ଧାମ ହେଉଛି ସବୁ ଧାମମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଧାମ। Thank you.